କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ବା ଡାକ୍ତର ପଦ ଖାଲି ପଡ଼ିଥିବାକୁ ନେଇକି କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦ ଖାଲି ପଡ଼ିଥିବାକୁ ନେଇ ଏକ ଦାବିପତ୍ର ପ୍ରଦାନ କଲୁ। ସାର୍ଙ୍କୁ ଆମେ ଅନୁରୋଧ କଲୁ ଯେ ଦୀର୍ଘଦିନ ଧରି ପାଖାପାଖି ବିଗତ ଗୋଟେ ବର୍ଷ ଧରି କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଯୋଗୁଁ ଆଖପାଖ 10 ପଞ୍ଚାୟତର ପାଖାପାଖି 60,000 ଉର୍ଦ୍ଧ୍ୱ ଜନସାଧାରଣ ବହୁ ପରିମାଣରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଡହଳ ବିକଳ ହେଉଛନ୍ତି, ଆଉଟୁପାଉଟୁ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। କଟକ ଭୁବନେଶ୍ୱର ଯିବା ଆସିବା ଏବଂ ମାନେ ସାଧାରଣ ଥଣ୍ଡା ଖାସ ଏଇଭଳି ସାମାନ୍ୟ ବେମାରୀ ପାଇଁ ଜିଲ୍ଲା ହସ୍ପିଟାଲକୁ ଆସିବା ଏଇଟା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ସାବ୍ୟସ୍ତ ହୋଇ ପଡ଼ୁଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଦେହ ଖରାପ ସମୟରେ ଆର୍ଥିକ ମାଡ଼ ଭିତରେ କଣ୍ଟିଲୋ ଏବଂ ସେ ସ୍ଥାନୀୟ ଜନସାଧାରଣମାନେ ଚାପଗ୍ରସ୍ତ ହୋଇସାରିଲେଣି। CDMO ସାର୍ଙ୍କୁ ଆମେ ଏହି ଦାବି ଆଜି ଉପସ୍ଥାପନ କରିଛୁ ଯେ ଯଥାଶୀଘ୍ର କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତର ଜଣେ ଡାକ୍ତରଙ୍କୁ ପଠାଯାଉ ଏବଂ ସୁବ୍ୟବସ୍ଥା କରାଯାଉ, ନହେଲେ ଖଣ୍ଡପଡ଼ା ବିକାଶ ମଞ୍ଚ ଆଗାମୀ ସମୟରେ ଦୃଢ଼ ଆନ୍ଦୋଳନ କରିବ। CDMO ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଦାବି ମୁତାବକ 7 ଭିତରେ ସେ ଡାକ୍ତରଙ୍କୁ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ପାଇଁ ନିଜର ପାରିପର୍ଯ୍ୟନ୍ତ ଚେଷ୍ଟା କରିବେ। ଆମେ ହୋପ୍ଫୁଲ୍ ଅଛୁ ଯେ ଆମର ଦୀର୍ଘଦିନର ଏ ଦାବି ଏ ସମସ୍ୟାକୁ ପ୍ରଶାସନ ସମାଧାନ କରିବେ।